ବିଶେଷ କରି କୃଷ୍ଣ ବଳରାମ ମୁଁ ସେଦିନ କହୁଥିଲି ବଳଦେବଙ୍କର ଆବିର୍ଭାବ ତିଥିରେ ଏ କ୍ଷେତ୍ରରେ ବଳରାମ ବଡ଼ ପ୍ରଭାବଶାଳୀ ଏ ଭୁବନେଶ୍ୱରରେ ସ୍ପେସିଆଲି ବିଶେଷ କରି ବଳରାମ ବଡ଼ ପ୍ରଭାବଶାଳୀ ସେଥିପାଇଁ ଶ୍ରୀ ପ୍ରଭୁପାଦ ଆମର ପରମାରାଧ୍ୟ ଗୁରୁଦେବ ତାଙ୍କର ଏ ଶେଷ ମନ୍ଦିର ଯେ ସ୍ଥାପନ କଲେ ଶୁଭ ଦେଲେ କୃଷ୍ଣ ବଳରାମ ମନ୍ଦିର ବୋଲି କହିଗଲେ କୃଷ୍ଣ ବଳରାମ ବିଗ୍ରହ ଏଠି ସ୍ଥାପିତେ ନାମ କୃଷ୍ଣ ବଳରାମ ଗୌରମିତାଏ କୃଷ୍ଣ ବଳରାମ ଯେ ସେ ଗୌରମିତାଏ ସେଇ ଜଗନ୍ନାଥ ବଳଦେବ ଏ କେବଳ ଏସ୍ପେସିଆଲି ଅନ୍ୟ ବିଗ୍ରହ କଥା ଏଠି କହିନାହାନ୍ତି ଏ ୟୁନିକ୍ ସମଗ୍ର ଇସ୍କନ ଜଗତରେ ଏ ମନ୍ଦିର ହେଉଛି ଏକ ବ୍ୟତିକ୍ରମ ୟୁନିକ୍ ସ୍ୱତନ୍ତ୍ର କଥା ଯେଉଁଠିକି ବଳରାମ ବଡ଼ ପ୍ରଭାବଶାଳୀ ବଳରାମ ଯେଉଁ ବଳରାମଙ୍କର କୃପା ବଳ ନ ମିଳିଲେ ତୁମେ କେବେ ହେଲେ ଏ ମାୟା କବଳରୁ ଉଦ୍ଧାର ପାଇପାରିବନି ବା ସେ ଜ୍ଞାନ ଅଶୀର କଥା କୁହାଉଛି ଜ୍ଞାନ ଖଡ଼ଗ ଲାଭ କରିପାରିବ ନା ଯାହାଫଳରେ ମାୟା ଛେଦନ କରିପାରିବ ଏବଂ କୃଷ୍ଣଙ୍କ ପାଖକୁ ଯାଇପାରିବ ଏଇଟା ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ ସେଥିପାଇଁ କୁହାଯାଉଛି ଷ୍ଟ୍ରଙ୍ଗ ଯଦି ମର୍ଷିୟ ବଳରାମ ବଳରାମଙ୍କର କୃପା ବଳ ପ୍ରାପ୍ତ ନହେଲେ ହେଇପାରିବ ନା ୱେଆର୍ ଦେୟାର୍ ଫର୍ ରିସିଭିଂ କୃଷ୍ଣ ବଳରାମ ଇନ୍ ବୃନ୍ଦାବନ ଇନ୍ ମୁଣ୍ଡକୋପନିଷତ୍ ଇଟ୍ ଇଜ୍ ସେଡ୍ ନାୟଂ ମାତ୍ମା ବଳ ହିନେନ ଲଭ୍ୟୋ ନଚ ପର ପ୍ରମାଦତ୍ ତପସୋ ବାପି ଅଲିଙ୍ଗାତ୍ ଏଇଟି ଉପାୟ ଯତତି ଯସ୍ତୁ ବିଦ୍ୱାଂସ ତ ସେଇ ଆତ୍ମା ବିଶତି ବ୍ରହ୍ମଧାମ ଏ ମୁଣ୍ଡକ ଉପନିଷଦରେ କୁହାଯାଇଛି ୱାନ୍ କ୍ୟାନ୍ ନଟ୍ ଟେନ୍ ଦି ଗୋଲ୍ ଅଫ୍ ଲାଇଫ୍ ୱିଦାଉଟ୍ ଦି ମର୍ସି ଅଫ୍ ବଳରାମ ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ବଳରାମଙ୍କର କୃପା ଲାଭ ନ କଲେ କେହି ଜୀବନର ଯେଉଁ ଉଦ୍ଦେଶ୍ୟ ବା ପରମ ଲକ୍ଷ୍ୟ କେହି ସାଧନ କରିପାରିବେ ନା ଶ୍ରୀ ନର୍ତ୍ତନ ଦାସ ଠାକୁର ତାର ସେ ନିଦାୟର କରୁଣା ହବେ ବ୍ରଜେ ରାଧା କୃଷ୍ଣ ପାଦେ ଏ କଥା ନର୍ତ୍ତନ ଦାସ ଠାକୁର କହିଛନ୍ତି ହ୍ୱେନ୍ ୱାନ୍ ରିସିଭ୍ସ ଦି ମର୍ସି ଅଫ୍ ବଳରାମ ନିତ୍ୟାନନ୍ଦ ୱାନ୍ କ୍ୟାନ୍ ଆଟେନ୍ ଦି ଲୋଟସ୍ ଫିଟ୍ ଅଫ୍ ରାଧା ଆଣ୍ଡ କୃଷ୍ଣ ଭେରି ଇଜି ସେ ନିତ୍ୟାନନ୍ଦ ରାମ ବା ବଳରାମଙ୍କର କୃପା ଲାଭ ନ କଲେ କେହି ରାଧାକୃଷ୍ଣଙ୍କର ପାଦପଦ୍ମ ଲାଭ କରିପାରିବେ ନା ଯେଉଁ ଲାଭ କରିବେ ସେମାନେ ଲାଭ କରିବାକୁ ଯୋଗ୍ୟ ହୁଅନ୍ତି ସେ ସମ୍ବନ୍ଧ ନାହିଁ ଯାହାର ବୃଥା ଜନ୍ମ ଗେଲ ତାର ବିଦ୍ୟା କୂଳେ କି କରିବେ ତାର ଇଫ୍ ୱାନ୍ ହାଭ୍ ନୋ କନେକ୍ସନ୍ ୱିଥ୍ ନିତା ଇ ବଳରାମ ଦେନ୍ ଇଭିନ୍ ଦୋ ୱାନ୍ ଇଜ୍ ଏ ଭେରି ଲର୍ଣ୍ଣେଡ୍ ସ୍କଲର୍ ଆର୍ ଜ୍ଞାନୀ ଆର୍ ହାଜ୍ ଟେକନ୍ ବାର୍ଥ ଇନ୍ ଏ ଭେରି ରେସ୍ପେକ୍ଟେବୁଲ୍ ଫ୍ୟାମିଲି ଦିଜ୍ ଆସେଟ୍ସ ୱିଲ୍ ନଟ୍ ହେଲ୍ପ ତାପର୍ଯ୍ୟ ହେଉଛି ସେ ନିତ୍ୟାନନ୍ଦ ବା ବଳରାମଙ୍କର ସହିତ ଯଦି ସମ୍ବନ୍ଧ କେହି ନ ଯୋଡ଼ନ୍ତି ସମ୍ବନ୍ଧ ନ ରଖନ୍ତି ତାହେଲେ ସେ ଯେଡ଼େ ବଡ଼ ଜ୍ଞାନୀ ହୁଅନ୍ତୁ ନା କାହିଁକି ଯେଡ଼େ ବଡ଼ ଉଚ୍ଚ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ହୁଅନ୍ତୁ ନା କାହିଁକି ଏସବୁ କେହି ଆଉ କିଛି ସାହାଯ୍ୟ କରିପାରିବେ ନା We must therefore conquer the enemies of Krishna consciousness with strength received from Balaram. Siddhvayam mane Krishna chetana margare asuntiva jo satru semanku jimaku hele Balaramankara krupavala latri lauchi ta nahale ki satru manu kei kebe jini parvana. Ehala esroko upare dhyadaitva amor
ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦେ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ରୂପାଦି ମହାରାଜଙ୍କ ଭାଷ୍ୟ। ଗୁରୁଦେବ ବା ଗୁରୁପାଦ ପଦ୍ମ ହେଉଛନ୍ତି ସେଇ ନିତ୍ୟାନନ୍ଦ ବା ବଳରାମଙ୍କର ପ୍ରକାଶ ବିଗ୍ରହ, ତାଙ୍କର ପ୍ରକାଶ ତା ହେଉଛି ଗୁରୁପାଦ ପଦ୍ମ। ବଳରାମଙ୍କ କୃପାବଳ, ନିତ୍ୟାନନ୍ଦଙ୍କର କୃପାବଳ ବା ବଳରାମଙ୍କର କୃପାବଳ କହିଲେ ତା ହେଉଛି ଗୁରୁକୃପା। ଗୁରୁକୃପା ଜରିଆରେ ସେ ବଳଟା ମିଳେ, ଅନ୍ୟ କୌଣସି ଉପାୟରେ ଏ ବଳ କେହି ଲାଭ କରିପାରିବେ ନା, ତାହା ହେଉଛି ଗୁରୁକୃପା କେବଳ। ସେଥିପାଇଁ ବହୁ କଥା କୁହାଯାଇଛି, ଗୁରୁକୃପା ଉପରେ ଜୋର ଦିଆଯାଇଛି। ଗୁରୁଦେବଙ୍କର ସେବା, ଗୁରୁଦେବଙ୍କର ପ୍ରତିବିଧାନ ଉପରେ ବହୁ ଗୁରୁତ୍ୱ ଆରୋପ କରାଯାଇଛି। ଛାଡ଼ିଆ ବୈଷ୍ଣବ ସେବା ନିସ୍ତାର ପାଇଛେ କେବା, ସାଧୁ ଗୁରୁ ବୈଷ୍ଣବ। ଗୁରୁ ଜଣେ ପ୍ରାମାଣିକ ସାଧୁ ବା ବୈଷ୍ଣବ ଶୁଦ୍ଧ ଭକ୍ତ, ତେଣୁ ତାଙ୍କର ସେବା, ତାଙ୍କ ସେବା କରି ତାଙ୍କର ପ୍ରତିବିଧାନ ନ କଲେ କେହି କେବେ ହେଲେ ସେ ବଳରାମଙ୍କର ବା ନିତ୍ୟାନନ୍ଦ ରାମଙ୍କର ବଳ ପ୍ରାପ୍ତ ହେଇପାରିବେ ନା। ଏ ହେଉଛି ଆମର ଅନ୍ତର୍ଗତ କଥା, ଏଇଟା ଏ ଅତ୍ୟନ୍ତ ସିଦ୍ଧାନ୍ତଗତ କଥା। ଏହାକୁ ଛାଡ଼ିକରି କେହି ତାଙ୍କର କୃପାବଳ ଲାଭ କରିପାରିବେ ନା। ବଳରାମଙ୍କର ନିତ୍ୟାନନ୍ଦ ବା ବଳରାମଙ୍କର କୃପାବଳ ଲାଭ ନ କଲେ କେହି କେବେ ରାଧାକୃଷ୍ଣଙ୍କର ପଦାରବିନ୍ଦରେ ଉପସ୍ଥିତ ହେଇପାରିବେ ନା। ଏ ହେଲା ଆମର କଥା। ସେ ରାଧାକୃଷ୍ଣଙ୍କର ପଦାରବିନ୍ଦକୁ ଯିବା, ପଦାରବିନ୍ଦ ଲାଭ କରିବା, ଏ ହେଉଛି ମାନବ ଜୀବନର ସର୍ବୋଚ୍ଚ ସିଦ୍ଧି ବା ମାନବ ଜୀବନର ଉଦ୍ଦେଶ୍ୟ ଏଇଟା।